ଏଇଠି ବାଇପାସ୍ ରୁ ଲେଫ୍ଟ ସାଇଡ୍ ଭିଲେଜ୍ ରେ ଚକ୍ରା ବିଶୋଇ ଛକ ହେଲା ଟିକେଟ୍ ଘର ଅଶ୍ୱିନୀ ଗଲାଣି ଫାଷ୍ଟ ଟିକେଟ୍ ନେଇକି ଆସିବ ବିଲେଶ୍ୱର ପୀଠ ଉପରେ ଆଉ ଭଞ୍ଜନଗର ଜଳ ଭଣ୍ଡାର ଅଛି ରାଇଟ୍ ସାଇଡ୍ ଚାନ୍ଦ ସାହୁ ସେଇଠି ସଭା ବସେଇଛନ୍ତି ୱାଟର ପାର୍କ ଏଠି ଦେଖାଯାଉଛି ୱାଟର ପାର୍କ ଯିବା ପାଇଁ ଏପଟେ ରାସ୍ତା ଅଛି ଖୁବ କାଚ ଘର ଏଠି ଅଛି ପନ୍ଦର ମିନିଟ ୱେଟ୍ କରିବାକୁ ପଡିବ ଆମେ ସମସ୍ତେ ବସିଛୁ କୁତା ଭଳିଆ ଶିବଙ୍କର ଷ୍ଟାଚ୍ୟୁଟା ଦେଖାଯାଉଛି ପାଣି ଭିତର ହାଏ ସାଙ୍ଗ ମାନେ ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ତ ଆଜି ଆସୁଛୁ ଆମେ ଭଞ୍ଜନଗର ପାର୍କ ବୁଲିବା ପାଇଁ ତ ଅଶ୍ୱିନୀ ଅଛି ରାଜେଶ ଆଉ ସେପଟେ ସାଗର ବସିଛି ବାଇକ୍ରେ ତ ଆମେ ଏବେ ଯାଉଛୁ ଟାଇମ୍ ହେଇଗଲାଣି ପାଞ୍ଚଟା ସାଢେ ପାଞ୍ଚଟାରେ ପାର୍କ ବନ୍ଦ ତ ଏବେ ଆମେ ଯାଉଛୁ ପାର୍କ ଯିବୁ ତ ଚାଲନ୍ତୁ ଆଲର୍ଟ କରିବା ଜଲ୍ଦି ଜଲ୍ଦି ଯାଇକି ପାର୍କ ବୁଲିକି ଆସିବା ଏଇଟା ହେଉଛି ସାଇ ମନ୍ଦିର ଭଞ୍ଜନଗର ବାଇପାସ୍ରେ ପଡ଼ୁଛି ଏଇଟା ଏଇଠୁ ବାଇପାସ୍ରୁ ଲେଫ୍ଟ ସାଇଡ୍ ଭିଲେଜ୍ ରେ ଚକ୍ରା ବିଶୋଇ ଛକ ସେଇଟା ହେଲା ପଟ୍ଟନାୟକ ପାର୍କ ରାସ୍ତା ଏଇଠୁ ରାଇଟ୍ ସାଇଡ୍ ଦେଖିପାରୁଛି ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଭଞ୍ଜନଗର ପାର୍କ ବିଜୁ ପଟ୍ଟନାୟକ ପାର୍କ ପାଖରେ ଏଠି ଏବେ ବାଇକ୍ ପାର୍କିଂ ହବ ଏପଟେ ଅଛି ବାଇକ୍ ପାର୍କିଂ ଆଉ ସାଇଡ୍ରେ ଅଛି ଫୋର୍ ହ୍ୱିଲର୍ ଥ୍ରୀ ହ୍ୱିଲର୍ ରିକ୍ସା ପାର୍କିଂ ଅଛି ହ୍ୟାଲୋ ସେପଟେ ଯାଇକି ବାଇକ୍ ପାର୍କିଂ ହେଇଗଲା ଏଇଟା ଟିକେଟ୍ ଘରଟା ଟିକେଟ୍ ମୂଲ୍ୟ 5 ଟଙ୍କା ଆସିବ ନା ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ବେଲେଶ୍ୱର ପାର୍କିଂ ଷ୍ଟାଣ୍ଡ ଆଉ ସାଇକେଲ ଅଛି 2 ଟଙ୍କା 2 ଚକିଆ ଯାନ 5 ଟଙ୍କା 3 ଚକିଆ ଯାନ 10 ଟଙ୍କା 4 ଚକିଆ ହାଲକା ଯାନ 20 ଟଙ୍କା କାର୍ ବୋଲି ଇତ୍ୟାଦି ଭାରି ଯାନ 30 ଟଙ୍କା ବସ୍ ମିନି ବସ୍ ଇତ୍ୟାଦି ଯାହାର ଆଉ ରେଟ୍ ନାହିଁ ଏବେ ଆମର ସରିଲା ବାଇକ୍ ପାର୍କିଂ ସରିକି ଟିକେଟ୍ ସରିଲା ଏବେ ଯିବା ପାର୍କ ଟିକେଟ୍ କରିବା ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବା ସମସ୍ତେ ହିରୋ ଭଳିଆ ଚାଲୁଛନ୍ତି ଟିକେଟ୍ ଘର ଅଶ୍ୱିନୀ ଗଲାଣି ଫାଷ୍ଟ ଟିକେଟ୍ ନେଇକି ଆସିବ ଟିକେଟ୍ ବନ୍ଦ 6:45 ସନ୍ଧ୍ୟା ଖୋଲା ହଉଛି ଦିନ 3:00 ଟିକେଟ୍ ରେ ମୂଲ୍ୟ ଅଛି 10 ଟଙ୍କା ଦେଖେଇ ଦିଅନ୍ତୁ 8 ଟିକେଟ୍ ନେଇଛୁ ଚାଲନ୍ତୁ ଯିବା ହେଇଗଲା ଏବେ ଭିତରକୁ ଏଣ୍ଟ୍ରି କରିବା 6 ଭିତରେ ଏଣ୍ଟ୍ରି କରିକରି ଲେଖାହେଇଛି ଆରଏଲ ଲେଖାହେଇଛି ଆଉ ଏଣ୍ଟ୍ରି କରିକରି ରାଇଟ୍ ସାଇଡ୍ରେ ଗୋଟେ ପାଣି ଖାଲ ଅଛି ସେଠି ମାଛ ଖେଳିଛନ୍ତି ଗୋଟି ଅଛି ଦେଖାଯାଉଛି ବହୁତ ମାଛ ଅଛି କିଛି ଜଣାପଡ଼ୁନି ଆଉ ଏପଟେ ରହିଲା ଡ୍ରାଗନ୍ ଛୋଟ ପିଲା ଖେଳିବା ପାଇଁ ସେପଟକୁ ଯିବା ପାଇଁ ଅଛି ରାସ୍ତା ଫଟୋ ଉଠାଇବା ପାଇଁ
ବେଲେଶ୍ୱର ପୀଠ ଉପରେ ଆଉ ଭଞ୍ଜନଗର ଜଳ ଭଣ୍ଡାର ଅଛି ରାଇଟ୍ ସାଇଡ୍, ଚିଲଡ୍ରେନ୍ ପାର୍କ ଅଛି ରାଇଟ୍ ସାଇଡ୍, ଏପଟେ ଗୋଟେ ଯାଇକି ଚିଲଡ୍ରେନ୍ ପାର୍କ ଆଉ ଡ୍ୟାମ୍ଟା ଏପଟେ ଅଛି, ଏପଟେ ମଧ୍ୟ ଯାଇକି ଦେଖିପାରିବେ ଡ୍ୟାମ୍। ଆଉ ଏପରେ ଅଛି ବେଲେଶ୍ୱର ମାନେ ଶିବଙ୍କର ଷ୍ଟାଚ୍ୟୁ ମୂର୍ତ୍ତି ଗୋଟେ ଅଛି, ଏଇଠି ଗୀତ ବାଜୁଛି। ଏଠି ୱାଟର ପାର୍କଟା ଅଛି, ସନ୍ଧ୍ୟାରେ ଏଠି ପାଣି ଡିଆଁସ ହବ। ଉଠୁଛି ଆଉ ଏପରେ ଶିବଙ୍କ ପାଖରୁ ପାଣି ଖସିକି ଆସୁଛି ପାହାଡ଼ରେ, ଆଉ ଏପଟେ ତ ଉଠାଣିଟା ଉଠି ଉଠିକି ଯିବାକୁ ପଡ଼ିବ ବେଲେଶ୍ୱରଙ୍କ ପାଖକୁ। ଆଉ ଏଠି ଭଲ ସୁନ୍ଦର ଆମ୍ବ ଅଛି ପ୍ରତି ଭଞ୍ଜନଗର ପାର୍କ, ଏବେ ଆହୁରି ବହୁତ ଚେଞ୍ଜ ହେଇଯାଇଛି, ତାପରେ ଏବେ ଆହୁରି ୱାଟର ପାର୍କ ମଧ୍ୟ ଚାଲୁ ହେଇଗଲାଣି, ସେଇପଟେ ଅଛି ୱାଟର ପାର୍କଟା। ଏବେ ତ ସମୟ ହବନି, ନହେଲେ ଦେଖେଇ ଦେଇଥାନ୍ତି, ତଥାପି ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ, ଚାଲନ୍ତୁ ଯିବା। ଉପରକୁ ଗଲାବେଳେ ଦେଖିପାରୁଛି ରେଳ ଇଞ୍ଜିନ ଗୋଟେ ଥୁଆ ହେଇଛି, ଆସୁ ଆସୁ ସମସ୍ତେ ଡ୍ୟାମ୍ର ଫଟୋ ଉଠେଇବାରେ ଲାଗିଛନ୍ତି, କେତେ ଲୋକ ଅଛନ୍ତି ଦେଖ ଖାଲି ଫଟୋ ଉଠେଇବା ପାଇଁ। ଏପଟେ ରହିଲା ଡ୍ୟାମ୍ଟା, କେତେ ବଡ ନଈ ହେଇଛି ଦେଖନ୍ତୁ, ପାଣି ଏବେ ପୁରା ଶୁଖିଯାଇଛି। ପକ୍ଷୀମାନେ ସବୁ ସେଇଠି ସଭା ବସେଇଛନ୍ତି, ଏପରେ ରହିଲେ ପାର୍କର ସବୁ ଜାଗା ଦେଖି ହେଉଛି। ଡ୍ୟାମ୍ର ପାଣି ଏପଟେ ଯାଉଛି। ଦେଖିପାରୁଥିବେ ଏଇଠି ହେଇଛି ୱାଟର ପାର୍କଟା, ଏଇଠି ଦେଖାଯାଉଛି ସେପଟେ ଏମିତି ରାସ୍ତାଟା ଅଛି, ଓହ୍ଲେଇକି ତଳକୁ ଯିବେ, ସେପଟେ ଯାଇକି ସେ ଚିଲଡ୍ରେନ୍ ପାର୍କ ବୁଲିକି ଆସିବେ। ଆକ୍ୱାରିୟମ୍ଟା ଅଛି, ଏପଟେ ଦୋଳି ଅଛି, ୱାଟର ପାର୍କ ଯିବା ପାଇଁ ଏପଟେ ହିଁ ରାସ୍ତା ଅଛି। ଆଉ ଏପଟେ ବ୍ରିଜ୍ଟା ପଡ଼ିଛି, ବ୍ରିଜ୍ଟା ତିଆରି ହେଇଥିଲା 1894 ମସିହାରେ, ଲେଖା ହେଇଛି ସେଠି ମସିହାଟା। ଏଇପଟେ ଅଛି ରେଲୱେ ଷ୍ଟେସନ, ଏଇଠି ଅଛି ଖୁବ କାଚ ଘର, ଏଇଠି ଅଛି ଆଉ ଏପଟେ ବୋଟିଂ କରିବା ପାଇଁ ସିଷ୍ଟମ ଅଛି। କଳିଙ୍ଗ ବୋଇତ, କଳିଙ୍ଗ ବୋଇତ ବର୍ତ୍ତମାନ ବନ୍ଦ ଅଛି, ଆଉ ଏଇଠି ଦୋଳି ସବୁ ପଡ଼ିଛି, ଆଉ ଏପଟେ ତ ପିଲାମାନଙ୍କର ଫେଭରେଟ, ଏଠି ଡେଇଁ ଡେଇଁକି ହାଲିଆ ହେଇକି ଯିବେ। ତ ଆମେ ଯିବା ବୋଟିଂ କରିବା ପାଇଁ, ଟିକେଟ୍ କରିବା, ଟିକେଟ୍ ସବୁ ଏଇଠି ହେଉଛି। ଟିକେଟ୍ ହବନି ଟିକେଟ୍ ଘର 6:30 ବନ୍ଦ ହେଇଯିବ, ନବିହାର ଟିକେଟ୍ ଘର 4 ଜଣ ନିମନ୍ତେ ମାତ୍ର 40 ଟଙ୍କା 15 ମିନିଟ୍ ବୁଲିପାରିବେ।
52 टिकेट अच्छी 6 वर्ष रु कम 1 CC निमंत मात्र 10 टका 5 मिनिट बुलियो बोर्ड नाइले बोर्ड आइले फाइनल साग माने देखि परथे जे हमर बोटिंग टिकेट सरी छि 15 मिनिट वेट करिया पडियो हमें समस्त वस्तु कुत्ता होलिया आ गणित खास करकि अधिक से माने बोटिंग करिया पई आसी छि उल्टा ई पोखरी पहरिया पई छि आसी लेकि हाँ चलो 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 आमर चल चलो एपटे आम तो बस छुपटे दीज कटिले मारी मार हालत खराब हैंडल रही आम पाखे हेलमेट ना गाड़ी एक्सीडेंट हेले कंपनी दिया ना गाड़ी एक्सीडेंट हम आज बोट समस्त वीडियो कर दी समस्त वीडियो कर दी आरआईपी स्टोरी पड़ी खाली पेडल इनाम मिल खाली आज संध्या मिल पैसा अभी पैसा ही पैसा शिवंकर स्टेचू देखा जाऊ समाप्ति बोट जगह तार कूल लग आम लगभ नु आगे लगभ पेटल मारे बोटिंग सरला चल चल जाऊ धीरे धीरे ऊपर पार्क बुला सर जीव आम समस्त पार्किंग बाइक बाहर कर दे तो आज वीडियो बर्तमान ये एंड कर जय जगन्नाथ पुणी देखा नेक्स्ट वीडियो।